ସହର ମଝିରେ ପ୍ରସ୍ତାବିତ ପ୍ଲାଷ୍ଟିକ କାରଖାନାକୁ ମିଳିଛି ମଞ୍ଜୁରୀ। ନୂଆପଡ଼ା ଖଡ଼ିଆଳ ସହରର 11 ନମ୍ବର ୱାର୍ଡରେ ରହନ୍ତି ପ୍ରାୟ ଗରିବ ଆଦିବାସୀ ଲୋକମାନେ। ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର 11 ନମ୍ବର ୱାର୍ଡ ହେଉଛି ପୁଟୁପଡ଼ା। ପ୍ରସ୍ତାବିତ ପ୍ଲାଷ୍ଟିକ କାରଖାନା ସମ୍ମୁଖରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ତା ସହିତ ରହିଛି ନିକଟରେ ମନ୍ଦିର। ଲୋକଙ୍କ ଜନଗହଳି ସହ କୁନି କୁନି ଛୁଆମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ିଥାନ୍ତି। କିନ୍ତୁ କିଛି ଦିନ ହେଲା ଖଡ଼ିଆଳ ସହର ଜଣେ ବ୍ୟବସାୟୀ ସେହି ୱାର୍ଡରେ ପ୍ଲାଷ୍ଟିକ କାରଖାନା କରୁଥିବାରୁ ଲୋକେ ବିଭିନ୍ନ ରୋଗରେ ପଡ଼ିବେ ବୋଲି ବିରୋଧ କରିଛନ୍ତି। ପ୍ଲାଷ୍ଟିକ କାରଖାନାରୁ ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ ବାହାରୁଥିବାରୁ ଲୋକେ ଏହାକୁ ବିରୋଧ କରିବା ସହ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି। ଆମର ଗାଁ ନା ଫ୍ୟାକ୍ଟରୀ ନେଇ ଖୋଲେଇ ଦଉ ବୋଲୁଛୁ। ଲୋକ ଅଙ୍ଗନବାଡ଼ି ଆଛେ, ରାଧାକୃଷ୍ଣ ମନ୍ଦିର ଆଛେ, ଯଦି ଫ୍ୟାକ୍ଟରୀ ହେବା ବୋଲେ ଗାଁ ଲୋକେ ବେମାର ସେମାର ସବକେ ହେବା, ସେଥିଲାଗି ବନ୍ଦ କରାହଉଛି। ଗାଁ ବାଲେ ସବୁ ଏକ୍ସଟ୍ରା ହେଇକରି ଏସି ଗ୍ରୁପ ମାନେ ବି ସବୁ ଗୋଟେ ହେଇକରି ଯେନ୍ ପ୍ଲାଷ୍ଟିକ ଫ୍ୟାକ୍ଟରୀ ହେଉଛେ ଗାଁ ବସ୍ତି ଭିତରେ ହେଉଛେ, ତାକେ ଆମେ ଗାଁ ଜାଗାର ଲୋକ ସବୁ ବିରୋଧ କରୁଛୁ। ସେଟା ଅନ୍ୟ ଜାଗା ନା କେନ୍ ଜାଗା ନା ହେଲେ ଆମେ ସମର୍ଥନ ବି କରମୁ, କିନ୍ତୁ ଗାଁ ବସ୍ତି ଭିତରେ ନେଇ କରାଉ ବୋଲିକରି ଆମେ ବିରୋଧ କରୁଛୁ। ବହୁତ ଅସୁବିଧା ହେବା ଆଜ୍ଞା, କ୍ୟାନ୍ସର ଫ୍ୟାନ୍ସର ପରିବେଶ ଖରାପ ହେବା, ପ୍ରଦୂଷଣ ଦୂଷିତ ହେବା, ସେଥିର କାଜେ ଆମେ ସମସ୍ତେ ଏକଜୁଟ ହେଇକରି ଏଟାକେ ବିରୋଧ କରୁଛୁ। ପ୍ଲାଷ୍ଟିକ କାରଖାନା ପଡ଼ାର କେନ୍ଦ୍ରସ୍ଥଳ ହେବାକୁ ପ୍ରସ୍ତାବିତ ହୋଇଛି। ପ୍ଲାଷ୍ଟିକ ପ୍ରସ୍ତୁତିରେ କ୍ଷତିକାରକ କେମିକାଲ ବ୍ୟବହୃତ ହୋଇଥାଏ, ତେଣୁ ଏହି କାରଖାନା ସହର ମଝିରେ ହେଲେ ଜୀବନ ପ୍ରତି ବିପଦ ଅଛି ବୋଲି ଗାଁ ଏସ୍ଏଚ୍ଜି ଗ୍ରୁପ, ଯୁବ ସଂଗଠନ ଓ ବରିଷ୍ଠ ନାଗରିକମାନେ କହିଛନ୍ତି। ଏହାକୁ ନେଇ ପ୍ରଥମେ ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଦାବି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ନୂଆପଡ଼ା ଉପଜିଲ୍ଲାପାଳ ତରଣୀ ସେନା ନାୟକଙ୍କୁ ପଚାରିବାରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଦେଖି ଆମେ ଅନୁମତି ଦିଆଯାଇଥିବା କହିଛନ୍ତି। ତଥାପି ଯଦି ଲୋକେ ଏହାକୁ ବିରୋଧ କରୁଛନ୍ତି ତାହେଲେ ଜନଶୁଣାଣି କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଆମର ପିଲା ଛୁଆ ସବୁ କିଲୁଚତ ଇଲକେ, ଇତିର୍ ଲାଗି ଆମେ ମହିଳା ବାଲେ ସବୁ ସଙ୍ଗ ଗୋଟି ହେଇକରି ଇଟା ବିରୋଧ କରୁଛୁ। ଇଟାକେ ଇଲକେ ଜରି ଫ୍ୟାକ୍ଟରୀ ବସେଇ ନେଇ ଦଉଁ କେତେବେଳେ ବି, ସବୁ ତ ହେଇକରି ମହିଳା ହଉଥିଲା, ମେଲ୍ ହଉଥିଲା ସାମ୍ନେ ଯେ ମହିଳା ଉଡ଼ୁଥିଲା, ଏବେ ଆମେ ମେଲ୍ ନେଇଥି ଯେ ବି ହେ କରି ଆସୁଁ, ଏନେ ତେନେ ପଛେ କମେଇକି ଯେଛୁଁ। ଆର୍ ଜରି ଫ୍ୟାକ୍ଟରୀ ହେଲେ ବି ଆର୍ ରୋଗ ବେଦେବା, ପିଲା ଟୁବିଲ୍ ଯିବେ ଏବେ ଗେ ବୁଲ ଥିବା ଖେଇଦେବା, ପିଲା ଛୁଆ ବି ଆଣିକରି ବେଟିକରି ଖେଇଦେବେ, ହେଥିଲାଗି ଆମେ ମନ୍ଦିର ସାମ୍ନାନେ ନେଇ କରୁଁ। ଆଉ ପ୍ରଶାସନକୁ ମଧ୍ୟ ଏ ପାଖରେ ନିନ୍ଦା କରୁଛୁ ଯେ ସେ ବିନା ଇନକ୍ୱାରୀରେ କିପରି ଭାବରେ ଆମର ଅଞ୍ଚଳରେ ପ୍ଲାଷ୍ଟିକ ଫ୍ୟାକ୍ଟରୀ ହେବା ପାଇଁ ସେମାନେ ପରମିସନ ଦେଉଛନ୍ତି, ସେଇଟା ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। କାହିଁକିନା ଯେଉଁ ଜାଗାରେ ପ୍ଲାଷ୍ଟିକ ଫ୍ୟାକ୍ଟରୀ ହେବାକୁ ଯାଉଛି ତାର ଠିକ 10 ମିଟର ଦୂରତାରେ ଅଙ୍ଗନବାଡ଼ି ସ୍କୁଲ ଅଛି ଏବଂ ତାର 50 ମିଟର ଦୂରତାରେ ପ୍ରାଥମିକ ସ୍କୁଲ ଅଛି। ତ ଆମେ ଏହାଦ୍ୱାରା ଆମେ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଯେ ଏଇ ପ୍ଲାଷ୍ଟିକ ଫ୍ୟାକ୍ଟରୀକୁ ଯଥାଶୀଘ୍ର ବନ୍ଦ କରାନ୍ତୁ। ସେଇଟା ତ ଆମର ଇଏ ଡିଷ୍ଟ୍ରିକ୍ଟ କମିଟି ପାସ୍ କରିଦେଇଛୁ, ତାର ଯେଉଁ ଆନୁଷଙ୍ଗିକ ଯେଉଁ ରେକର୍ଡ଼ ଗୁଡ଼ିକ ଅଛି ରେକର୍ଡ଼ ଦେଖିଲୁ, ଦେଖିଲା ପରେ ଡିଷ୍ଟ୍ରିକ୍ଟ କମିଟି ତାକୁ ଇଏ କରିଦେଇଛନ୍ତି, ପାସ୍ କରିଛନ୍ତି। ଏବେ ସେ ଫିଜିକାଲ ଯଦି ସେମିତି ପୁରା ଗାଁ ପାଖରେ ଲାଗି ରହିଥାଏ ଆଉ ଲୋକଙ୍କର ଆପତ୍ତି ଅଭିଯୋଗ ଅଛି, ହେୟରିଂ କରିବୁ, ହେୟରିଂ କଲା ପରେ ସେଟା ଆଗକୁ ଯିବ କି ନଯିବ ଦେଖାଯିବ। ଯଥାଶୀଘ୍ର ଘଟଣାକୁ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ ପଦକ୍ଷେପ ନ ନିଏ ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗସ 13।